ଆଜି ବନାମା ଗୋଟେ ଏନ୍ତା ମଟନ୍ କରି ଯେନ୍ଟା ବନାବାର୍ ଲାଗି ଯେତେ ଇଜି, ଖାଇବାର୍ ଲାଗି ତାନୁ ଅଧିକା ଟେଷ୍ଟି। ଇଟା ଭାତ ନୁ ଅଧିକା ରୁଟିରେ ବଢ଼ିଆ ଲାଗ୍ସି। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ୍ ଥିବେ। ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଏପିସୋଡ୍କେ, ସରି ନୂଆ ଭିଡ଼ିଓକେ। କିଛି ଦିନ ତ ନାଇଁ, 19 ତାରିଖ ମୁଇଁ ଗୁଟେ କଣ୍ଟେଷ୍ଟ୍ଟେ ରଖିଥିଲି, ଗୁଟେ ନୂଆ ଗ୍ରୁପ୍ଟେ ବନେଇଥିଲି, ଯାର୍ ନାଁ ହଉଛେ ଲେଟ୍ସ କୁକ୍। ସେ ଗ୍ରୁପ୍ର ଡେସ୍କ୍ରିପ୍ସନ୍ ଆଜି ବି ଇ ଭିଡ଼ିଓର ତଲେ ମୁଇଁ ଦଉଚେଁ। ପହେଲା ସେ ଗ୍ରୁପ୍ ବାବଦରେ ଟିକେ କହିଦେସି, ସେଦିନ ବେଶୀ କିଛି କହି ନାଇଁ ପାର୍ଲି। ଇ ଗ୍ରୁପ୍ଟା ଯେନ୍ମାନେ ଖାନା ଖାଏବାକେ, କାରଣ ପ୍ରାୟ ମୋର୍ ସବସ୍କ୍ରାଇବର୍ ଯେନ୍ମାନେ ଅଛନ୍, ସେମାନେ ଆଇଦର୍ ଖାନା ଖାଇବାକେ ଭଲ୍ ପାଉଛନ୍ ଅର୍ ରାନ୍ଧ୍ବାକେ ଭଲ୍ ପାଉଛନ୍, ସେମାନଙ୍କର୍ ଲାଗି ଗୁଟେ ପ୍ଲାଟଫର୍ମ। ସେନ ନୂଆ ନୂଆ କଣ୍ଟେଷ୍ଟ ମାନେ, ନୂଆ ନୂଆ ଜିନିଷ୍ ମାନେ କର୍ବାର୍ ଲାଗି ମୁଁ ସେ ଗ୍ରୁପ୍ଟା ଖୋଲିଥିଲି। ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ନୂଆ ନୂଆ ୟୁଟ୍ୟୁବର୍ ଅଛନ୍, ସମ୍ବଲପୁରୀରେ ତ ବହୁତ ୟୁଟ୍ୟୁବର୍ ବାହାରିଲେନ, ବହୁତ ଲେଡ଼ିଜ୍ ଆସୁଛନ୍, ବ୍ଲଗିଂ କରୁଛନ୍, ରେସିପି ଛାଡ଼ୁଛନ୍, ତ ସେମାନଙ୍କୁ ଗୁଟେ ପ୍ଲାଟଫର୍ମ, ସେମାନେ ତାଙ୍କର ଭିଡ଼ିଓ ବି ସେଥିରେ ପ୍ରମୋଟ୍ କରିପାରିବେ। ତ 19 ତାରିଖ ମୁଁ ସେଟା ଷ୍ଟାର୍ଟ କରିଥିଲି, ଆଉ 20 ତାରିଖ ଯେହେତୁ ପଖାଳ ଦିବସ ଥିଲା, ମୁଁ ଗୋଟେ କଣ୍ଟେଷ୍ଟ ଦେଇଥିଲି କି ଯେନ୍ମାନେ ବି ସେଲିବ୍ରେଟ୍ କରୁଛନ୍ ତାଙ୍କର ସେ ପଖାଳ ପସରାର ଫଟୋ ସେନ ଦେବେ ଅର୍ ଭିଡ଼ିଓ ସେନ ଦେବେ, ଆଉ ଯେନ୍ ଭିଡ଼ିଓ କି ଯେନ୍ ଫଟୋର କମେଣ୍ଟ କାଉଣ୍ଟ ବେଶୀ ହେବା, ମାନେ କମେଣ୍ଟରେ ବେଶୀ ଥିବା, ତାଙ୍କୁ ଗୋଟେ ଗିଫ୍ଟଟେ ଦେମି। ଆଉ ଗିଫ୍ଟ କାଣା ବି ମୁଇଁ ମେନସନ୍ କରିଥିଲି, ଯଦି ଆପଣ ନାଇଁ ଦେଖି ପ୍ରିଭିୟସ୍ ଭିଡ଼ିଓ ଦେଖିପାରନ୍, ମୁଇଁ ସେ ଜିନିଷ୍ ରିପିଟ୍ କରି ନାଇଁପାରେ ସବୁଥିରେ। ତ ସେଥିରେ 3 ଦିନ ଭିତରେ ବହୁତ ବଡ଼ ଆଚିଭମେଣ୍ଟ, 28 ଜଣ ଆଡ଼୍ ହେଲେ। ଆଉ ମୋର ସବସ୍କ୍ରାଇବର ଭିତରୁ ନୂଆ 2 ଜଣ ସେଥିରେ ଆଡ଼୍ ହେଲେ, ଆଉ 2 ଜଣ ମାତ୍ର ମୋତେ ମିଶେଇକିରି 3 ଜଣ ମାତ୍ର ତାଙ୍କର ପଖାଳ କଂସାର ଫଟୋ ଦେଲେ। ଆଉ ସେଥିରୁ 3 ଜଣ ନାଇଁ, ସରି 4 ଜଣ ମୋତେ ମିଶେଇକିରି, ଆଉ ଗୋଟେ ମ୍ୟାଡ଼ାମ୍ ବି ଦେଇଥିଲେ। ତ 2ଟା ମ୍ୟାଡ଼ାମ୍ ଆଉ ଗୋଟେ ଭାଇଟେ ଆଉ ମୁଇଁ 4 ଜଣ ସେଥିରେ ଦେଇଥିଲୁ। ତ ସୁମିତା ମ୍ୟାଡ଼ାମ୍, ମୁଁ ଯେନ୍ ଆଗରୁ କହିଥିଲି, ଯାର ଭିଡ଼ିଓ ବାବଦରେ ମୁଇଁ ଆଗରୁ ଗୋଟେ ମୋର ଭିଡ଼ିଓରେ, ଯାର ବ୍ଲଗ୍ ବାବଦରେ ମୁଇଁ ଆଗରୁ ଡିସ୍କସନ୍ କରିଛେ, ସେ ମ୍ୟାଡ଼ାମ୍ଙ୍କର ଥିରେ ବେଶୀ ଲାଇକ୍ ଥିଲା, ତ ମୁଇଁ ତାଙ୍କୁ ୱିନର୍ ବୋଲିକିରି ସେ ଗ୍ରୁପ୍ରେ ଆନାଉନ୍ସ ବି କରିସାରିଲିନ। ମ୍ୟାଡ଼ାମ୍ର ଲାଗି ମୋର ଆଡ଼ୁ ବହୁତ ବଡ଼ ତାଲି, ଆଉ ଥ୍ୟାଙ୍କ ୟୁ ମ୍ୟାଡ଼ାମ୍ ପାର୍ଟିସିପେଟ୍ କଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଜଲ୍ଦି ଆପଣଙ୍କୁ କଣ୍ଟାକ୍ଟ ମୁଇଁ କରିସାରିଲିନ ଅଲରେଡ଼ି, ଆପଣ FBରେ ଦେଖିଦଉନ୍, ମେସେଞ୍ଜରରେ ମୋର ମେସେଜ୍ ଅଛେ, କାଇଣ୍ଡଲି ଆଡ୍ରେସ୍ଟା ମୋତେ ସେଣ୍ଡ କରିବେ, ସୋ ଦ୍ୟାଟ୍ ମୁଇଁ ଆପଣଙ୍କୁ ଯେତେ ଜଲ୍ଦି ହେବା ଆପଣଙ୍କର ଗିଫ୍ଟଟା ପଠେଇଦେମି। ଆଉ 2 ନମ୍ବରରେ ସେ ଭାଇଟା ଥିଲେ, ତାଙ୍କର କଂସାଟା ଆକ୍ଚୁଆଲରେ ମୋତେ ଭଲ ଲାଗ୍ଲା। ପ୍ରୋବ୍ଲେମ୍ କାଣା ହେଲା କି ବେଶୀ ଜଣ ଆଡ଼୍ ହେଇ ନାଇଁ ପାର୍ଲେ, ହେଲା ପ୍ରମୋସନ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ ରହୁଛେ, ଯେନ୍ଟାକି ମୋତେ ବି ଥରେ ଥରେ ହର୍ଟ କର୍ସି, ମୁଇଁ ବି ନିରାଶ ହେଇଯାଏସି। ସିଧା କଥାଟେ, ଘରର ସମସ୍ତେ ଯେତେ ଆମର ଫ୍ୟାମିଲି ମେମ୍ବର ଅଛନ୍, ଯିଏ ବି ଅଛନ୍, ସମସ୍ତେ ଯଦି ସବସ୍କ୍ରାଇବ୍ କରିଦେତେ, ମେ ବି ଏତ୍କି ଦିନ ତକ 1000 କମ୍ପ୍ଲିଟ୍ ହେଇଯାତା। ବଟ୍ ଏହାଦେ ବି ମୁଇଁ ଦେଖ୍ସି, ମୋର କେନ୍ ରିଲେଟିଭ୍ର ଫୋନ୍ ଆଣିକରି ଦେଖ୍ମି ନା, ସେଥିରେ ସବସ୍କ୍ରାଇବ୍ ବଟନ୍ ଆକ୍ଟିଭ୍ ଏକା ନେଇ ହେଇଥାଏ, ହେଲା ମୁଇଁ ନେଇ ଜାନି, କାଁଥିର୍ ଲାଗି ମୁଇଁ ନେଇ ଜାନି, ସେମାନେ ଲ୍ୟାକ୍ ଅଫ୍ ନଲେଜ୍, ମାନେ ସେମାନଙ୍କୁ ଆସ୍ବାର୍ ନାଇଁ ସେଟା ସବସ୍କ୍ରାଇବ୍ କରି, କି ସେମାନେ ଚାହେଁବାର୍ ନାଇଁ, ମୁଇଁ ନେଇ ଜାନି। ଆଉ ଧୀରେ ଧୀରେ ଏନ୍ତା ସିଚୁଏସନ୍ ହେଇଗଲାନ, ମୁଇଁ ଜାନ୍ବାକେ ବି ନାଇଁ ଚାହେଁବାର୍, ଯେତେ ଅର୍ଗାନିକ୍ ଟ୍ରାଫିକ୍ ଆସ୍ବେ, ଯେତେ ନୂଆ ନୂଆ ଲୋକ୍ ଆଏବେ, ସେଟା ହିଁ ବେଟର୍। ନାଇଁ ତ ନିଜେ ଭାବୁନ୍, ମୁଇଁ ଫେସବୁକ୍ରେ ସବୁଦିନ ଅପଡ଼େଟ୍ କର୍ସି, ସବୁଦିନ ମୋର ତ ଭିଡ଼ିଓ ରେଗୁଲାର୍ ଏ, ସବୁଦିନ ଭିଡ଼ିଓ ମୁଇଁ ଛାଡ଼୍ସି। ଆଉ ମୋର ତ ଗଡ଼୍ଫାଦର୍ କେହି ନାଇଁନ କି ସେ ମୋରଟା ଭିଡ଼ିଓ ପ୍ରମୋଟ୍ କରିଦେବା, ରାତାରାତି ମୁଇଁ ପୁରା ଇଏ ହେଇଯିମି, ପପୁଲାର୍ ହେଇଯିମି, ହେନ୍ତା ତ ବିଲକୁଲ୍ ନାଇଁ ହୁଏ। ଆମେ ପରିଶ୍ରମ କରିକିରି ଏକା ଆଗ୍କେ ବଢ଼ୁଛୁଁ, ଆଉ ସେଥିରେ ଆମେ ବହୁତ ଖୁସି, ହେଲା, କାରଣ ସବୁଦିନ ନୂଆ ନୂଆ ଲୋକ୍ ଆଡ଼୍ ହେଇତେଲ୍ ଯାଉଛନ୍, ଆଉ ନୂଆ ନୂଆ ଲୋକ୍ ପ୍ରଶଂସା କରିତେଲ୍ ଯାଉଛନ୍। ତ ମୋର ଯେନ୍ FBର ଆକାଉଣ୍ଟ ଅଛେ, ମୁଁ ଦେଖିଛେ 600 ଉପରେ, 650 ଉପରେ ମୋର ଫ୍ରେଣ୍ଡ ଅଛନ୍, ଯଦି ହେତ୍କି ଲୋକ ବି ସବସ୍କ୍ରାଇବ୍ କରିଥିତେନ, ଆଉ ଏହାଦେ ମୋତେ ମାତ୍ର ଆଉ 600 ଲୋକ୍ ଦରକାର, ବୋଲେ ଜାଣିପାରୁଥିବେ ମୋର ସବସ୍କ୍ରାଇବର୍ କେତେ ହେଲେନ, 600 ଲୋକ୍ ଦରକାର ମୋରଟା 1000 ପାର୍ କର୍ବାର୍ ଲାଗି। ବାକି ସେଥିର୍ଲାଗି ବି ବୋଧେ ମୋତେ ବହୁତ ଆହୁରି ଷ୍ଟ୍ରଗଲ୍ କର୍ବାକେ ପଡ଼୍ବା, ବିକଜ୍ ଆମର୍ନେ ହେନ୍ତା କିଛି ନାଇଁନ ନା, ଏକ୍ସଟ୍ରା ଅର୍ଡ଼ିନେରୀ ଆମେ ଘରର ଚୁପ୍ରା କରି ନାଇଁ ପାରୁ, ଆମେ ଆମର ଲୋ ଫଲ୍ଟ କିଛି ଦେଖେଇ ନାଇଁ ପାରୁ,
ନାଇଁ ପାରୁ ମାନେ ନାଇଁ ପାରୁ ମାନେ ନାଇଁ ଆମର ଇଚ୍ଛା ବି ନାଇଁ ନ ସେ ସବୁ ଜିନିଷ କରବାର ହେଲା। ଆମେ ଏନକେ ବ୍ଲଗିଂ କରି ଆଇଛୁ, ନର୍ମାଲ ମୁଁ ବ୍ଲଗିଂ କରସି, ନର୍ମାଲ ମୁଁ ରେସିପି ସେୟାର କରସି, ନର୍ମାଲ ମୁଁ ବୁଲିଗଲେ ଯେନ ଦେଖାବାର କଥା ଦେଖାସି ନା, ମୁଇଁ ଅନେସେସରି ଚୁପରା କରସି, କାର ବାବଦରେ ଡିସ୍କସନ କରସି, ମୋତେ ଏଇ ସବୁ ଜିନିଷ ପସନ୍ଦ ବି ନାଇଁ ନ, ଆଉ ଅନ୍ ଡିମାଣ୍ଡ ବି ସେ ଜିନିଷ କରି ନେ ହୁଏ ହେଲା, ସେଟା ଅଲଗା କଥା। ଆଉ ଖାଲି ଏତକି ଇଟା ଲାଗ୍ସି କି ଏବିରେ ବି ଯଦି ସମସ୍ତେ କରିଦେତେ, କାରଣ ସେମାନେ ଫ୍ରେଣ୍ଡ ତ ହେଲା, ଆଉ ଏହାଦେ ଫେସବୁକ୍ଟା ଫେକ୍ବୁକ୍ ଲେଖେ ଏକା ଲାଗୁଛେ, ବିକଜ ଯଦି ଫେସବୁକ୍ଟା ଆକ୍ଚୁଆଲରେ ଫ୍ରେଣ୍ଡସ ମାନେ ସେ ଭିତରେ ଖାଲି ଥିତେ ନା, ମୋର ସବସ୍କ୍ରାଇବର ବୋଧେ ହଜାରେ ଉପରେ କେତେ ଦିନ ହେଇଯାଇଥିତା। ଆଉ ଛାଡ଼ୁନ୍, ଏତେ ଦୁଃଖ ମନା କରବାର କିଛିରେ ନାଇଁ ନ, ଆଉ ଯେବେ ଗ୍ରୋ କରବା, ଯେନ୍ ଭିଡ଼ିଓ ଗୁଟେ ଭାଇରାଲ ହେବାର ଥିବା, ଭାଗ୍ୟ ଯେନ୍ଟା ଥିବା, ସେଟା ଆପେ ଆପେ ଭାଇରାଲ ହେଇଯିବା। ମୁଁ ମୋର ପରିଶ୍ରମ କରୁଛେ, ମୁଁ ଜାଣିଛେ ମୁଁ କେନ୍ ଲେଭେଲର ପରିଶ୍ରମ କରୁଛେ, ଆଉ ଆପଣମାନେ ଯେନ୍ମାନେ ଡେଲି ମୋର ବ୍ଲଗ୍ ଦେଖସନ୍ ଆଉ ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍, ସେଥିଲାଗି ବି ବହୁତ ବହୁତ ଧନ୍ୟବାଦ। ଆଉ ହେନ୍ତା ଦେଖିବେ ବେଲେ ବି ମୁଁ ବହୁତ ଜଲ୍ଦି ବହୁତ ଗ୍ରୋ କଲି, 3 ମାସରେ 400, 3 ମାସରେ 400 ସବସ୍କ୍ରାଇବର ବି ମାଇନେ ରଖ୍ସି, ଲୋକ 6 ମାସ 8 ମାସ ବି କାମ କରି କରି ଏତ୍କି କରି ନାଇଁ ପାର୍ବାର ତାଲି, ଆଉ ସେଟା ସବୁ ଆପଣଙ୍କର ଲାଗି ହେଇଛେ, ମୋର ପରିଶ୍ରମ ଆଉ ଆପଣଙ୍କର ଇଣ୍ଟରେଷ୍ଟ। ତ ହୋପ୍ ଏତ୍କି ଭଲ ପାଇବାର ସବୁବେଳେ ଦେଇଥିବେ। ଆଉ ଟିକେ ଗ୍ରୁପ୍ ବାବଦରେ କହିମି, ଗ୍ରୁପ୍ ଜଏନ୍ କରୁନ୍, ଗ୍ରୁପ୍ରେ ଭଲ ଭଲ ଫଟୋ ନିଜର ଘରେ ଯାହା ରାନ୍ଧୁଛନ୍ ତାର ଡେସ୍କ୍ରିପ୍ସନ୍, କିଛି ରେସିପି ଜାଣିଛନ୍ ସେ ତାର ଡିଟେଲ୍ସ ଛାଡ଼ୁନ୍, ମୁଇଁ ନୂଆ ନୂଆ କଣ୍ଟେଷ୍ଟ ଆନ୍ମି, ଆଉ ଆଉ ସେଥିରେ ବହୁତ ମଜା କର୍ମା ହେଲା, ଆଉ ସେ ଗ୍ରୁପ୍କେ ଯେତେ ପାର୍ମା ବଢ଼ାମା। ଯେନ୍ମାନେ ବି ଜଏନ୍ କରିଛନ୍ ସେମାନେ ତାଙ୍କର ସାଙ୍ଗମାନଙ୍କରନେ ସେଟା ଟିକେ ସେୟାର କରୁନ୍, ସୋ ଦେଟ୍ ଗ୍ରୁପ୍ଟା ବହୁତ ଜଲ୍ଦି ଆଗ୍କେ ବଢ଼୍ବା। ଆଉ ଏତ୍କି ତ କଥାବାର୍ତ୍ତା ହେଇଦେଲା, ଆଉ ଆଜି ରେସିପିଟା, ଆଜି ରେସିପି ହେଉଛେ ମଟନ। ଆଉ ମଟନ ଏଇଟା ମୁଁ ଦେଶୀ ୱେରେ ନାଇଁ ରାନ୍ଧେ, ଟିକେ ସେଥିରେ ବିଦେଶୀ ବିଦେଶୀ ତ କହି ନା ପାରୁ, ନୂଆ ପ୍ରକାର ଗୋଟେ ମସଲାରେ ମୁଁ ମଟନ ରାନ୍ଧମି। ଆଉ ଥରେ ମୁଁ ସେଟା ରାନ୍ଧିକି ଟ୍ରାଏ କରିସାରିଲିନ, ବହୁତ ହିଁ ଟେଷ୍ଟି ଥିଲା। ଇ ଯେନ୍ ମଟନଟା ମୁଇଁ ବନାମି ନା, ଭାତ ନୁ ବେଶୀ ରୁଟିରେ ଏଇଟା ବହୁତ ଭଲ ଲାଗ୍ଲା। ମୋର ଯେନ୍ ଡାଏଟିଂ ଥିଲା, ମୁଁ ଆପଣଙ୍କୁ କହିଥିଲି କି ମୁଇଁ ଭାତ ଆଉ ରୁଟି ନାଇଁ ଖାଏ, ତ ରୁଟିର ସବଷ୍ଟିଚ୍ୟୁଟ୍ରେ ମୁଁ କାଁ କରୁଥିଲି, ଚିଲା ବନେଇକିନା ଖାଉଥିଲି, ଯେନ୍ତାକି ବେସନ ଚିଲା, ମୁଗ ଚିଲା, ଆଉ ଆପଣଙ୍କର ଅଟା ଚିଲା, ତ ଚିଲାରେ ଯେତେ ହେଲେ ତେଲ ପଡ଼ୁଥିଲା ହେଲା, ମୋତେ ଧୀରେ ଧୀରେ ସେଟା ବି ହେଭି ଲାଗ୍ଲା। ତ ମୁଇଁ ଇଟା ଆଜିନୁ, ମେନ୍ କରି ଆଜିନୁ ଆଉ ଚିଲା ଥିଲା ନାଇଁ ଖାଇବା, ଗୁଟେ ରୁଟି ଦିନ ବେଲା ଖାଉଛେ, ତ ଏହାତେ ଭାତ ବିଲକୁଲ ବି ନାଇଁ। ଆଉ ଆପଣ କହିବେ ପଖାଳ ଦିବସରେ ତ ବଢ଼ିଆ କରି କେଚିଛ, ବେଲେ ମୁଇଁ ଡାଏଟିଂ ଷ୍ଟାର୍ଟ କଲିନ 25ରୁ, ଫେବୃଆରୀ 25 ଆଇ ଥିଙ୍କ, ମାସେ ହେଇଗଲା, ଦିନେ ପଖାଳ ଖାଇବାରଟା କିଛି ଭୁଲ ନାଇଁ କରି, ତ ପ୍ଲିଜ୍ ସେ ହେନ୍ତା ମଝି ମଝିରେ ଟିକେ ଖାଇଲେ ଯାଇକିରି ନା, ତ ପୁରା ଡିମୋଟିଭେଟ୍ ହେଲା ଲେଖେ ଲାଗ୍ସି ହେଲା, ତ କେବେ କେବେ ଇଚ୍ଛା ହେଲେ ଟିକେ ଟିକେ ଖାଇଦେବାର କଥା। ଆଉ ହେନ୍ତେ ବି ଇଟା କେତ୍କି ଦିନ ଭିତରେ ମୋର 2 କିଲୋଜ୍ ଅଲରେଡ଼ି ରିଡ୍ୟୁସ୍ କରିସାରିଲାନ, ଆଉ ସେଟା ବି ରିଜନ୍ ଅଛେ, ଅଲଗା ମାଙ୍କଟା ନାଇଁ କରେ, ମୋର ଫିଗର ବହୁତ ବଲ୍କି ଅଛେ। ତ ଆମେ ବହୁତ ଜଲ୍ଦି ଯେତେବେଳେ କିଛିଟା ବି ଷ୍ଟାର୍ଟ କରସୁଁ ନା, ଡାଏଟିଂ ହଉ କି ଏକ୍ସରସାଇଜ୍ ହଉ, ବହୁତ ଜଲ୍ଦି ରିପିଟେଡ଼ଲି ଆମର ମାନେ ୱେଟ୍ ଲୁଜ୍ ହେବାରଟା ଷ୍ଟାର୍ଟ ହେସି, ଆଉ ଗୋଟେ ପଏଣ୍ଟକେ ଗଲେ ବହୁତ ଡିଫିକଲ୍ଟ ହେଇଯାଏସି। ତ ବହୁତ ଜଲ୍ଦି ମାନେ ମୁଇଁ ଯଦି ଏକ୍ସରସାଇଜ୍ କରିଥିଲି ବେଲେ ତ ଆହୁ ଜଲ୍ଦି ହେତା, କରି ନାଇଁ ପାର୍ବା ଡ୍ୟୁ ଟୁ ୱେଦର ହେଲା, ସବୁଦିନ ସକାଳୁ ଘଡ଼ଘଡ଼ି ଚଡ଼ଚଡ଼ି ମାରିକିନା ବର୍ଷାଟେ ହେଇଦଉଛେ, ଆଉ ଫେର 8 ବଜେକେ ଖରା ହେଇଦଉଛେ, ସନ୍ଧ୍ୟା ହେଲେ ଧୁକା ପବନ ଷ୍ଟାର୍ଟ ହେଇଯାଉଛେ, ଇ 2ଟା ଟାଇମ୍ ଏକା ମେନ୍ ଥିସି, ଆଉ ଦିନର ଦ୍ୱିପହରେ ତ କରି ନାଇଁ ହୁଏ ନା କିଛି, ତ ସେଥିର୍ଲାଗି ରହିଯାଉଛେ କିଛିଟା ଜିନିଷ ବାକି, ବାକି ଜିନିଷ୍କେ ବି ପୁରା କର୍ମା, ତ ଏକା ଭଲ ପାଇବାରଟା ଆପଣମାନଙ୍କରନୁ ଆଶା କରୁଛେ। ଆଉ ଆଜିର ରେସିପି ମଟନ କାଣା ତା ନାଁ ଦେମା ଆପଣ ଏକା ଦେଖୁନ୍, ଆଉ ତା ନାଁ ଗୋଟେ ଡିସାଇଡ଼ କରବେ, ଆଉ ସେଟାକେ ମୁଇଁ ସେ ଆପଣଙ୍କର ନାଁ ଅନୁସାରେ ଏତକର ଡାକବାର ଷ୍ଟାର୍ଟ କର୍ମି। ତ ଏନ୍ତା ସବୁ ନୂଆ ନୂଆ ସମ୍ବଲପୁରୀର ଭିଡ଼ିଓ ଦେଖ୍ବାର ଲାଗି ମୋର ଚ୍ୟାନେଲ୍କେ ପ୍ଲିଜ୍, ଯେନ୍ମାନେ ବି ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଯେନ୍ ବେଲ୍ ବଟନ୍ ଅଛେ ସେଟାକେ ପ୍ରେସ୍ କରିଦେବେ, ସୋ ଦେଟ୍ ନୂଆ ଭିଡ଼ିଓ ଯାହା ବି ମୁଇଁ ଛାଡ଼୍ମି ଆପଣଙ୍କ ନିକେ ମେସେଜ୍ ଆଏବା, ଲାଇକ୍ଟେ କରିଦେବେ, ଆଉ ଯେ ମୁଲୁସେ ମୋର ଭିଡ଼ିଓକେ ସିଓର ଦେଖ୍ବେ। ଧନ୍ୟବାଦ।
ମଟନଟାକେ ଆମର ଧୁଇ ଧୁଆ କିନା ରେଡ଼ି କରିଦେଲି ନ, ଆଉ ମୁଁ ସବୁବେଳେ ଧୋଇକିରି ୟୁଜ୍ କରସି। ଏଇଟା ହଲଦି ଟିକେ ଦେଲି, ହଲଦି ଆଣ୍ଟିସେପ୍ଟିକ ଆପଣ ସମସ୍ତଙ୍କୁ ଆଗରୁ ଏକା ମୁଁ କହିଛେ। ଆଉ ଏଇଟା ଟିକେ ଦେଲି ମିର୍ଚା ଗୁଣ୍ଡ। ମୁଇଁ ମଟନ ବିନା ଧୁଆରେ କେବେ ୟୁଜ୍ ନାଇଁ କରେ, ଧୋଇଲେ ଟେଷ୍ଟ ପଲାସି ବୋଲସନ୍, ପଲାଲେ ପଲେଇ ଯାଉ ପଛେ, କାରଣ ମୁଇଁ ନିଜେ ଯାଏସି କାଟିଲା ଜାଗାକେ, ଆଉ ମୋତେ ବହୁତ ଅସ୍କଟ ଲାଗ୍ସି ସେ କାଠ ସେ ଛୁରୀ ଦେଖିଲେ। ହେଥିର୍ଲାଗି ବୋଲିକିରି ମୁଁ ସବୁବେଳେ ଧୋଇବାରଟା ପ୍ରିଫର କରସି। ଏବେ ପକାମା ଇଥିରେ ଦହି, କହିବେ ମଟନ ଜାଗାକେ ମୁଇଁ ନିଜେ ଯାଏସି କେତେ ଜଣଙ୍କୁ ଅଡ଼ ଲାଗିଥିବ, ବଟ୍ ମୁଇଁ ଯାଏସି। ଆଉ ଛୁଆବେଲୁ ବାପା ଆମକୁ ନେଇକିରି ଯାଇଛନ୍ ମଟନ କିଣିଲା ବେଲେ, ତ ମୋତେ ହେତ୍କି କିଛି ଖରାପ ନାଇଁ ଲାଗେ। ଅତି ପୁରା ଗୋଟାଟା ଯଦି କାଟୁଥିବେ ଦେଖିଦେଲି ବୋଇଲେ ମେ ବି ସେ ଗୋଟେ ଦିନ, ବଟ୍ ମୋତେ ଫରକ ନାଇଁ ପଡ଼େ। ମୋତେ ଏଇଟା ମାନେ ଖାଦ୍ୟ ଲେଖେ ଲାଗ୍ସି, ତ ମୁଇଁ ଅସ୍କଟେ ବି ନାଇଁ କେବେ। ମଟନ୍କେ ଗୁଲେ ଗୁଲାକେ ସାଇଡ଼୍ରେ ରଖିଦେଲି ନ, ଏବେ ଏଇଟା ମସଲାର ପ୍ରିପେରେସନ୍ କରିଛେ। ଏଥିରେ ଦେଖୁନ୍ କାଣା କାଣା ୟୁଜ୍ କରୁଛେ। ଯେ ପିଆଜ ଦୁଇଟା ନେଇଛେ, ଲେସୁନ୍ ଗୁଟେ ବଡ଼ଟା, ଅଦା ସାନ୍ଟା, ଲଙ୍କା ଦୁଇଟା, ଟମାଟୋ ଗୁଟେ, ଟିକେ କଲା ମିର୍ଚା, ଆଉ ଇଟା ନେଇଛେ ମଗଜ। ମଗଜ ଦାନାଟା ଇଥିରେ ନୂଆ ଅଛେ, ଆଉ ଟମାଟୋ ବି ବହୁତ ଜଣ ଦେବାକେ ପସନ୍ଦ ନାଇଁ କରୁ, ମୁଇଁ ଜାଗାରେ ଟମାଟୋ ଦଉଛେ। ବିଲିଭ୍ କରୁନ୍ ବହୁତ ହି ବଢ଼ିଆ ଲାଗୁଛି ତାର ଝୋଲଟା, ତ ସିଓର ବନାବେ ଆଉ ସିଓର ଥରେ ଟ୍ରାଏ କର। ଗ୍ରାଇଣ୍ଡର ଜାର୍ରେ ସବୁ ମସଲା ମାନେ ମୁଁ ଏଇଟା ଗୋଟେ ଗୋଟେ କରି ପକାଉଛେ। ଗୋଟେ ମସଲା ବତାବାର ଭୁଲିଗଲି, ଏଥିରେ ଚାମଚିଅନ ଜିରା ଦେବେ, ଗୋଟା ଜିରା ଗ୍ରାଇଣ୍ଡିଂ କଲାବେଳେ। ଯଦି ଗୋଟା ଜିରା ଗ୍ରାଇଣ୍ଡିଂ କଲାବେଳେ ନାଇଁ ଦେବେ ବୋଲେ କାଁ କରବେ, ହେଇସାରିଲା ପରେ ଗୁଣ୍ଡ ଜିରା ଏଥିରେ ମିଶାଇ ଦେବେ। କୁକର୍ ରେଡ଼ି କଲିନ, ଏବେ ଏଥିରେ ଦେମା ତେଲ। ତେଲଟା ଗରମ ହେଇଗଲା ପରେ ଏଥିରେ ଦୁଇ ତିନିଟା ତେଜପତ୍ର ମୁଁ ଏଇଟା ପକାଇ ଦେଉଛେ। ଆଉ ଇତାର ପରେ ପକାମି କଲର୍ ହେବା ବୋଲିକରି ଟିକେ ଚିନି। ଚିନିଟା ଟିକେ ପୁଡ଼ି ଗଲେ ଏତାର କଲର୍ଟା ଭଲ ହେବା, ବାକି ଟିକେ ମିଠା ଲାଗ୍ସି ତ ଜେନ୍ମାନଙ୍କୁ ଭଲ ନା ଲାଗେ, ଆଭଏଡ଼ କଲେ ବି ଚଲ୍ବା, କିଛି କଥା ନାହିଁ। ଚିନିଟା ଦେଖୁନ୍ ପୁରା ପୁଡ଼ି ଗଲାନ, ଏବେ ଯେନ୍ ମସଲାଟା ମୋର ବଟା ହେଇଥିଲା ସେବେ ସେଟାକି ଏଥିରେ ପକାଇଦେମା। ଦେଖୁନ୍ ଏଇଟା ମସଲାଟା ପକାଇ ଦେଉଛେ। ଇ ମସଲାଟାକେ ଭଲସେ ମିକ୍ସ କରିଦେମା ହାଇ ଫ୍ଲେମ୍ରେ, ଆଉ ଯେ ଟିକେ ବେଲ୍ ଲାଗି ତାକେ ଛାଡ଼ିଦେମା ସିମ୍ରେ ଫୁଟବାର ଲାଗି, ବେଶୀ ନାଇଁ 5 ମିନିଟ୍। ଏବେ ଏଥିରେ ପକାମି ଟିକେ ଲୁଣ, ଏଇଟା ଟୋଟାଲ ଲୁଣ ପକାଇ ଦେଉଛେ ମାଂସ ମସଲା ସବୁଥିର ଲାଗି, ଆଉ ପଛେ ଆମକୁ ଲୁଣ ଦେବାର ଆଉ ନାଇଁ ପଡ଼େ। ଫେର୍ ଦେଲି ଏଥିରେ ଟିକେ ହଲଦି, ଲଙ୍କା ଆଉ ହଲଦି ତ ଆଗରୁ ଏକା ପଡ଼ିଯାଇଛେ ମଟନ୍ ଯେନ୍ ମ୍ୟାରିନେଟ୍ କରିଛେ ସେତେବେଲେ, ଆଉ ଆଉ ଏ ଜାଗାରେ ଲଙ୍କା ନାଇଁ ଦିଏ, ହେନ୍ତି ବହୁତ ଲଙ୍କା ହେଲାନ, ବଟା ବି ହେଇଥିଲା ଲଙ୍କା, ସେଟା ବି ବହୁତ ରାଗ ଲଙ୍କା। ଏଇଟା ଆଉ ଥରେ ଏଇଟାକେ ଭଲସେ ମିଶାଇ ଦେଉଛେ ସିମ୍ରେ କଭର୍ କରିକିରି 10 ମିନିଟ୍ ଲାଗି ଏଇଟାକେ ଏବେ ମୁଇଁ ଛାଡ଼ିଦେମି। 10 ମିନିଟ୍ ହେଇଗଲାନ, ଏବେ ଚାଲୁନ୍ ଦେଖମା ତାର ଅବସ୍ଥାଟା କାଣା ହେଇଛେ। ଯେ ଦେଖିପାରୁଥିବେ ମସଲାଟା ପୁରା ଭାଜି ହେଇଗଲାନ, ଆଉ ଟିକେ ଯଦି ରହିଥିତା ବୋଧେ ତଲି ତୁଲା ଲାଗିଯାଇଥିତା, ବଟ୍ ଏହାଦେ ବିଲକୁଲ ନାଇଁ ଲାଗି, ବଢ଼ିଆ ଆକାରରେ ଭାଜି ହେଇଯାଇଛେ। ଏବେ ଏଥିରେ ପକାଇଦେମା ଆମର ସେ ମଟନ୍ଟା ଯେନ୍ଟା ମେରିନେଟ୍ କରିକିରି ଘଣ୍ଟେ ଆଗରୁ ରଖା ହେଇଥିଲା। ଏବେ ଏଇଟାକେ ଭଲସେ ପୁରା ମିକ୍ସ କରିଦେମା, ସୋ ଦେଟ୍ ମସଲା ଆଉ ମଟନ୍ଟା ପୁରା ମିଶିଯିବା, ଆଉ ମଟନ୍ରେ ଯେନ୍ ବି ମେରିନେସନ୍ ଲାଗିଥିଲା ସେଟା ମସଲାରେ ଲାଗିଯିବା। ଏହାଦେ ଗୋଟେ ଜିନିଷ୍ଟେ ପକାମି, ଯେନ୍ଟା ପକାବାର୍ ଲାଗି ମୁଇଁ ଷ୍ଟାର୍ଟିଂରେ ତେଲ ଟିକେ କମ୍ ଦେଇଥିଲି, ସେଟା ହେଉଛେ ବଟର୍। ଆପଣ ଯଦି ବଟର୍ ନାଇଁ ପକାନ୍ ବେଲେ ଷ୍ଟାର୍ଟିଂରେ ତେଲ ଟିକେ ଅଧିକା ଦେଇଦେଇଥିବେ। ବଟର୍ ପକାଇ ସାରିଲା ପରେ ଏଇଟାକେ ଫେର୍ ଥରେ ଆଉ ଥରେ ଭଲସେ ମିଶାଇ ଦେବେ, ସେଟା ଆପେ ଆପେ ଗରମରେ ମେଲ୍ଟ ହେବାନ। ମିଶାଇ ସାରିଲା ପରେ କାଁ କର୍ମା, ଭଲସେ ମିଶାବେ ଯେନ୍ତା ତଲି ନାଇଁ ଲାଗ୍ବା। ମିଶାଇ ସାରିଲା ପରେ ଏହାଦେ ଫେର୍ 10 ମିନିଟ୍ ଲାଗି ଏଇଟାକେ ସିମ୍ରେ ବସାଇ ଦେମା। 10 ମିନିଟ୍ ହେଇଗଲାନ, ଫେର୍ ଇତାର ଅବସ୍ଥା ଟିକେ ଚେକ୍ କରୁ, ଦେଖୁନ୍ ପାଣି ଫାଣି ସବୁ ଛାଡ଼ିକିନା ମସ୍ତ ହେଇଯାଇଛେ, କଲର୍ ବି ତାର ବହୁତ ସୁନ୍ଦର ହେଇଛେ। ଏଇଟାକେ ଆଉ ଟିକେ ଆମେ କଷିଦେମା ଭଲସେ, ନାଇଁ କଷିଲେ ତ ମଟନ୍ ଭଲ ନାଇଁ ହୁଏ, ଆମେ ଜାଣିଛୁ ଯେନ୍ ପାଣି ଅଂଶଟା ବାହାରିଛେ ସେଟା ମରିଯିବାର, ଏନ୍ତା ତାକେ କଷିଦେମା।
ଦେଖୁନ୍ ଇଟା ପୁରା କଷି ହେଇଗଲାନ, ଏତାର କଲର୍ ବି ବହୁତ ସୁନ୍ଦର ଦିଶୁଛେ। ଦେ ସାଇଡ୍ ଫ୍ଲେମ୍ରେ ମୁଇଁ ପାଣି ଟିକେ ଉଷୁମ କଲିନ, ଏଥିରେ ପାଣି ଦେମା, ଆଉ ନେକ୍ସଟ ହଉଛେ କଭର୍ ବନ୍ଦ କରିକିନା ସିଟି ଦେମା, ତାପରେ ଆମର ମଟନ୍ଟା ରେଡ଼ି ହେଇଯିବା। ସାଇଡ୍ ଫ୍ଲେମ୍ରେ ମୋର ପାଣିଟା ଗରମ ହେଇଗଲାନ, ମୁଇଁ ଏବେ ପକେଇ ଦଉଛେ ପାଣି। କଞ୍ଚା ପାଣି ନାଇଁ ଦେବେ, ମଟନ୍ ସିଝିଲା ବେଲେ ଟିକେ ପ୍ରୋବ୍ଲେମ୍ ହେସି। ଏଇଟା ପାଣି ଦେଇଦେଲି ନ, ଏଇଟାକେ ଏବେ ଭଲସେ ଟିକେ ମିକ୍ସ କରିଦେମା, ଆଉ ତାପରେ କଭର୍ଟା ଦେଇଦେମା। ମୁଇଁ ଏଇଟା ହାଇରେ ଦେମି ଦୁଇଟା ହୁଇସିଲ୍, ଆଉ ସିମ୍ରେ ଦେମି ଦୁଇଟା ହୁଇସିଲ୍, ଆଉ ସେ ଆକାରରେ ଏକା ଆମର ଇନର ମଟନ୍ ସିଝିଛି। ଆପଣଙ୍କଟା ଯେନ୍ଟା ସିଝିଛି ଆପଣ ବେଟର୍ ଜାଣିଥିବେ, ତ ସେ ଆକାରରେ ୟୁଜ୍ କରିବେ। ହେଇଗଲା ଆମର ଏଇଟା ମଟନ୍ ରେଡ଼ି।